ତାହେଲେ ମୋର ଛୁଆକୁ ଧରିକି ମୁଁ ଆତ୍ମହତ୍ୟା କରମି। ଆଉ ମୋର ପାଖେ କିଛି ରାସ୍ତା ନାହିଁନ। ଆଉ ଜ୍ୟୋତି ମ୍ୟାଡ଼ାମଙ୍କ ପାଖେ ଆଶ୍ରୟରେ ମୁଁ କେତେ ଦିନ ରହିମି? ମୋର ହଜବେଣ୍ଡ ମୋତେ 2019ରେ ଛାଡ଼ିଦେଲେ ମୋର ଝିଅଟେ ହେଲା ପରେ। ତାପରେ ମୋର ମାଆ ଘରେ ମୁଁ ଥିଲି, ତାପରେ ସେ ଆଉ ଗୋଟେ ମ୍ୟାରେଜ୍ କରିକି ଆଣିଲି। ମୋତେ କିଛି ଜଣେଇନି କି ନେଇ ଆସିନି କି କିଛି ନାହିଁ। ସ୍ୱାମୀ ପରିତ୍ୟକ୍ତା ମହିଳାମାନେ ଆଜି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପାଖରୁ ସହଯୋଗ ଭିକ୍ଷା କରିଛନ୍ତି, ଯାହାକି ଏବେ ଏହି ମହିଳାମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଥିବା ବେଳେ ସେମାନେ ସାମାଜିକ ଓ ଆର୍ଥିକ ଚାପରେ ଜୀବନ କାଟୁଛନ୍ତି। ତେବେ ଏହି ମହିଳାମାନଙ୍କୁ ତାଙ୍କର ସ୍ୱାମୀମାନେ ଛାଡ଼ିଦେବା ପରେ କିଏ ବାପ ଘରକୁ ଆସି ମୁଣ୍ଡ ଗୁଞ୍ଜିଛନ୍ତି ତ ଆଉ କିଏ ପର ଘରେ କାମ କରି ବହୁ କଷ୍ଟରେ କାଳାତିପାତ କରୁଛନ୍ତି। ସେପଟେ ଏହି ମହିଳାମାନେ ନା ପୋଲିସ ପାଖରୁ ସହଯୋଗ ପାଇଛନ୍ତି ନା ନ୍ୟାୟାଳୟରୁ ନ୍ୟାୟ ପାଇଛନ୍ତି। ଏପରିକି ରାସନ କାର୍ଡରେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ମିଳୁଥିବା ରାସନ ସାମଗ୍ରୀ ତାଙ୍କ ସ୍ୱାମୀମାନେ ନେଇଯାଉଛନ୍ତି, ଆଉ ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ସ୍ୱାମୀ ଦ୍ୱିତୀୟ ବିବାହ ମଧ୍ୟ କରିସାରିଛନ୍ତି। ତେବେ ଆଇନ ତ ବିବାହ ବିଚ୍ଛେଦ ନ ହୋଇ ବି ପୁରୁଷମାନେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରି ସୁଖରେ ରହୁଥିବା ବେଳେ ଏହି ଅସହାୟ ମହିଳାମାନେ ହାତକୁ କାମ ଓ ମୁଣ୍ଡକୁ ଚାଳ ସହିତ ପୁଅ ଝିଅଙ୍କ ସବୁ ଦାୟିତ୍ୱ ନେବା ପାଇଁ ପ୍ରଶାସନ ପାଖରେ ଗୁହାରି କରିଛନ୍ତି। ଏଥିସହିତ ଦାବି ପୂରଣ ପାଇଁ ସ୍ୱେଚ୍ଛାସେବୀ ଗୋବିନ୍ଦ ମହାରଣାଙ୍କ ନେତୃତ୍ୱରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟ ନାରାୟଣ ଦାସଙ୍କ ସହିତ ଆଲୋଚନା କରି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ମୋର ବିହା ହୋଇଥିଲା 2018 ମସିହାରେ। ମୋର ହଜବେଣ୍ଡ ମୋତେ 2019ରେ ଛାଡ଼ିଦେଲେ ମୋର ଝିଅଟେ ହେଲା ପରେ। ତାପରେ ମୋର ମାଆ ଘରେ ମୁଁ ଥିଲି, ତାପରେ ସେ ଆଉ ଗୋଟେ ମ୍ୟାରେଜ୍ କରିକି ଆଣିଲି। ମୋତେ କିଛି ଜଣେଇନି କି ନେଇ ଆସିନି କି କିଛି ନାହିଁ। ଆଉ ତାପରେ ମୁଁ ଯେତେବେଳେ ଜାଣିଲି ଗୋଟେ ଆଉ ଗୋଟେ ମ୍ୟାରେଜ୍ କରିଛନ୍ ବୋଲିକରି, ତାପରେ ମୁଁ ଥାନାରେ ରିପୋର୍ଟ ଦେଲି। ଥାନାରେ ବି ମୋର କିଛି କଥା ଶୁଣିଲେନି, ମୋତେ ଓଲଟା ଧମକି ଦେଲେ, ତୁ ଯେନିକି ଯାଉଛୁ ଯା, ଜଣା କରୁଛୁ କର, ଆମେ କିଛି କରି ନାଇଁ ପାରୁ ବୋଲି। ତାପରେ ମୁଁ ଜ୍ୟୋତି ମ୍ୟାଡ଼ାମଙ୍କୁ ନେଇକି ଆସିନି। ସେଦିନ ସେ ମୋତେ ଖାଇବା ପିଇବାକେ ଦେଇକିରି ଆଶ୍ରୟରେ ରଖିଛନ୍। ତାଙ୍କର ଆଶ୍ରୟରେ ମୁଁ କେତେ ଦିନ ରହିମି? ମୋର ଛୁଆକେ ଧରିକିରି ମୋତେ ରହିବାଟା ବହୁତ ମୁସ୍କିଲ ହେଉଛି, ସେଥିଲାଗି ମୁଁ ଜିଲ୍ଲାପାଳଙ୍କୁ ନେଇକି ଆସିଛେ। ଯଦି ଜିଲ୍ଲା ପ୍ରଶାସନ ଆପଣଙ୍କ କଥା ନାଇଁ ଶୁଣିବ ତାହେଲେ କ'ଣ କରିବେ? ତାହେଲେ ମୋର ଛୁଆକେ ଧରିକି ମୁଁ ଆତ୍ମହତ୍ୟା କରମି। ଆଉ ମୋର ପାଖେ କିଛି ରାସ୍ତା ନାହିଁନ। ଆଉ ଜ୍ୟୋତି ମ୍ୟାଡ଼ାମଙ୍କ ପାଖେ ଆଶ୍ରୟରେ ମୁଁ କେତେ ଦିନ ରହିମି? ମୋର କେହିନି ଆଉ ରହିବାର ଆଶ୍ରୟ ନାହିଁନ। ଆପଣ ଘର କେନେ? ମୋର ଘର ବାପ ଘର ସିଲାଟି ମୁଣ୍ଡା ତରଭା ଥାନା। ଆଉ କେନେ ମ୍ୟାରେଜ କରିଥିଲେ? ମୁଇଁ ବିନକା ଥାନା ଘୋଡ଼ାଧାର ଗ୍ରାମରେ ମ୍ୟାରେଜ କରିଥିଲି। ମହିଳା କମିଶନ କଲେକ୍ଟର ମାନେ ଭୁବନେଶ୍ୱର ସମସ୍ତଙ୍କୁ ଦେଇ ସାରିବ କିଏ ବି କହିଲେ ସାର୍ ତାର କିଛି ନ କର ଛୁଆଙ୍କୁ ଧରିକି ମାନେ ଯିବେ କି ନା ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।